ଭାବ ଡୋରେ ତୁହି ବନ୍ଧା ପଡ଼ୁ ବୋଲି ଜଗତେ ପଡ଼ଇ ହୁରି ମୋ ଭାବରେ ତତେ ବାନ୍ଧିକି ପାରିବି କହରେ କଳାମୁରାରେ। ମହାପ୍ରଭୁଙ୍କ ପାଖରେ ସେ କୋଟି କୈବଲ୍ୟର ବ୍ରହ୍ମାଣ୍ଡର ନାଥଙ୍କ ପାଖରେ ସମସ୍ତଙ୍କର ଇଚ୍ଛା କେମିତି ସେ ଭାବକୁ ସମର୍ପଣ କରିବେ ଏବଂ ଭାବରେ ତାଙ୍କୁ ବାନ୍ଧି ରଖିବେ। ସେ ଭାବର ଠାକୁର ଆଉ ଇଏ ଭାବର ସହର। ଯେଉଁ ଭକ୍ତମାନେ ଭାବ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି ସମସ୍ତଙ୍କର ଇଚ୍ଛା ଯେ ସେ ଭାବକୁ ସମର୍ପିତ କରିଦେବେ, ମହାପ୍ରଭୁଙ୍କୁ ଭାବରେ ଟିକିଏ ବାନ୍ଧି ନେବେ ଏବଂ ସେଇଥିପାଇଁ କି ପୀଠ ଚଳଚଞ୍ଚଳ ହୋଇଯାଏ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ସେ ଭାବନା ଜଣାଇବା ପାଇଁ ଭକ୍ତଟିଏ ଧାଇଁ ଆସିଥାଏ। ଇଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସିଂହଦ୍ୱାର ପୁରା ଚଳଚଞ୍ଚଳ ହୋଇଥାଏ। ମହାପ୍ରଭୁଙ୍କ ଦର୍ଶନ ଭାବ ବିଭଳିତ ଅଛି, ବହୁତ ଖୁସି ଲାଗୁଛି କି ଆମେ ଆସିଲୁଣି। ତିନିଟା ପାଖରୁ ନାଇଁ ଏଠି ଆସି ବସିଛୁ ଦର୍ଶନ କରିବୁ ବୋଲିକିନା ମହାପ୍ରଭୁଙ୍କର, କେତେବେଳେ ଦର୍ଶନ ମିଳିବ ବହୁତ ଏକ୍ସାଇଟେଡ୍ ଅଛୁ କି ତାଙ୍କୁ ଦର୍ଶନ କରିବୁ ବୋଲିକିନା ଚାହିଁ ବସିଛୁ କେତେବେଳେ ସିଂହଦ୍ୱାର ଖୋଲାଯିବ ଆଉ ଆମେ ତାଙ୍କ ଦର୍ଶନ ପାଇବୁ। ବାସ୍ ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଳତୀ ଦର୍ଶନ କେବେ କରିନାହିଁ, ସେଇଥିପାଇଁ ତ ତିନିଟା ଠୁ ଆସିକି ଅପେକ୍ଷା କରିଛି। କାଳିଆର ତ ପ୍ରତି ଦର୍ଶନ ଆମ ପାଇଁ ଗୋଟେ ଗୋଟେ ଅନୁଭୂତି, କ'ଣ ଆଉ ଅନୁଭୂତି କହିବୁ। ସିଏ ତ ଆମକୁ ଘରେ ରଖେଇ ଦେଉନି, ଆମେ ଏଇଠା ଲୋକ କିନ୍ତୁ ସବୁଦିନ ଆସୁଛୁ ଏଇଠିକି ଦର୍ଶନ କରିବୁ, ଫୁଲ ଗୁନ୍ଥିବୁ, ଯିବୁ। ଆମର ଏଇଟା ପ୍ରତିଦିନିଆ, ଠାକୁରଙ୍କ ଦର୍ଶନ ମିଳେ ପୁରା। ଯେହେତୁ ପ୍ରତ୍ୟେକ ଦିନ ଆପଣ ଆସୁଛନ୍ତି, କେତେବେଳେ ଏମିତି ବି ସମୟ ଆସୁଥିବ ଦର୍ଶନ ଟିକେ ବିଳମ୍ବ ହେଉଥିବ, ଏପଟ ସେପଟ ଟିକେ ଲୋକ ଗହଳି ହେଲେ ହେଉଛି, ମନ ଦୁଃଖ ହେଉଛି, ପୁଣି ଆମେ ରହୁଛୁ, ପୁଣି 9ଟା ବେଳକୁ ଖୋଲିଲେ ଦର୍ଶନ କରିକି ଯାଉଛୁ। ଆମର ତ ଘର ପାଖ, ଆମେ ରହୁଛୁ ଆଉ ବହୁତ ଖୁସି, ବହୁତ ଆମର ଠାକୁର ତ ଆମକୁ ରଖେଇ ଦେଉନାହାନ୍ତି ଘରେ, ଆଉ ଆମେ ତ ତାଙ୍କ ମନ ଜ୍ଞାନରେ ଆମ ସବୁଥିରେ ସେ ଅଛନ୍ତି, ଆଉ ଆମେ ତାଙ୍କୁ ଛାଡ଼ି କରୁ ରହିବୁ। ଲୋକ ତ କେତେ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, ଆମେ ତ ଆସୁଛୁ ଖାଲିରେ, ଆମେ ଏଇଠି ବୋଉ ହୋଇଛୁ, ଆମେ ପ୍ରକୃତରେ ଆମେ ଭାଗ୍ୟବାନ। ଆମେ ଆଜ୍ଞା ଆପଣ କେଉଁଠି ଅନୁଭୂତି, କାଳିଆକୁ ତ ଦେଖିଲେ କେତେ ଅନୁଭୂତି, କାଳିଆକୁ ଦେଖିବାର କ'ଣ ଅଛି, କାଳିଆକୁ ତ ଦେଖିଲେ ସକାଳୁ ମଙ୍ଗଳ ଆଳତୀ ଡେଲି ଦେଖି ଆସୁଛୁ। କାଳିଆକୁ ତ ସିଏ ତ ସବୁକିଛି ନା, ତାକୁ ତ ଦିନେ ନ ଦେଖିଲେ ମୁଣ୍ଡ ପାଗଳ। ରାତି ତିନିଟାରୁ ଉଠିକି ଆସିକି ଲାଇନ୍ରେ ଛିଡ଼ା ହେଇକି ମଙ୍ଗଳ ଆଳତୀ ଦେଖିକି ଆସୁଛୁ, ଦିନେ ନ ଦେଖିଲେ ମୁଣ୍ଡ ପାଗଳ। ହଁ, ସେଇ ତ ତାକୁ ତ ଦେଖିଥିଲେ ଆନନ୍ଦ ଲାଗେ, ଖୁସି ଲାଗେ, ସବୁକିଛି ମନର ଯେତକ ମାନେ ଦୁଃଖ କଷ୍ଟ ଥିବ ସବୁ ତାକୁ ଦେଖିଥିଲେ ମନ ଖୁସି ଲାଗିବ, ଆନନ୍ଦ ଲାଗିବ।